ସେଦିନ ଆମର ପାଣ୍ଡିଆନ ସାର୍ ଡାକିଥିଲେ, ଆଉ ତୁମେ ସମସ୍ତେ ଆସିବ, ଆମର ଏସ୍ଏଚ୍ଜି ମାନଙ୍କୁ ପଇସା ମିଳିବ 15,000 ଲେଖା, ତୁମକୁ ଖାଇବା ସୁବିଧା ମିଳିବ, ଆଉ ଯିବା ଆସିବା ସୁବିଧା ମିଳିବ, କି ତୁମ ପାଇଁ ବି ଲୁଗାପଟା ଦିଆଯିବ, ସମସ୍ତେ କହିଲେ। ସମସ୍ତେ କହିଲା ପରେ ଆମେ ଗୋଟେ ଖୁସି ହେଇକିନା ଆମେ କହିଲୁ ଯାହା ହଉ, ଆମର CRP ମ୍ୟାଡ଼ାମ୍ ଡାକିଲେ, ଆମର MBK ମ୍ୟାଡ଼ାମ୍ କହିଲେ କହିଲେ କି ତୁମର ସବୁ ସୁବିଧା ହବ, ଆମ SHG ପାଇଁ ପାଣ୍ଡିଆନ ସାର୍ ଆସୁଛନ୍ତି, ଆଉ ସେ ରାୟ କରିଛନ୍ତି ଯେ ଆମର SHG ମାନଙ୍କୁ 15,000 ଲେଖା ଦେବେ, ଆଉ ଖାଇବା ସୁବିଧା କରିବେ, ଆଉ ଗାଡ଼ି ଯିବା ଆସିବା ସୁବିଧା ବି କରିବେ, ତୁମର କିଛି ଅସୁବିଧା ହବ ନାହିଁ। ଆଉ ତୁମେ ଯେତେ ଆମର ଗ୍ରୁପ ମାଧ୍ୟମରେ ଯେତେ SHG ମାନେ ସବୁ 10 ଜଣ ଲେଖା ସମସ୍ତେ ଆସିବ। ହେଲେ ଆଜ୍ଞା ଆମର ଧୌରାଖଣ୍ଡକୁ ଗାଡ଼ି ସୁବିଧା ନାହିଁ। ଆମେ କହିଲୁ ଦେଖ ଆଜ୍ଞା, ଆମେ ଏତେ ଲୋକ ଆମେ ଯାଇପାରିବୁନି, ଆମେ ଆମର ସେକ୍ରେଟେରୀ ସଭାପତି ପ୍ରେସିଡେଣ୍ଟ ଆମେ ଯିବୁ। ହେଲେ କହିଲେ ନାହିଁ, ସେ କହିଛନ୍ତି କି ତୁମର ସମସ୍ତେ 10 ଜଣ ଲେଖା ଆସିବ, 10 ଜଣ ଲେଖା ଆସିଲେ ତୁମମାନଙ୍କୁ ସେ ହେଟା 15,000 ଲେଖା ରାୟ କରି ଦେବେ। ଆଉ କହିଲୁ ନାହିଁ ଆଜ୍ଞା, ଆମର ତ ଗାଡ଼ି ସୁବିଧା ନାହିଁ, ଆଉ କେମିତି ହବ। ହେଠି କହିଲେ ନାହିଁ, ତୁମର କିଛି ଅସୁବିଧା ହବ ନାହିଁ, ତୁମେ ଆସ। ସେ କହିଥିଲେ କି ତୁମକୁ ଖାଇବା ସୁବିଧା ଦିଆଯିବ, ଖାଇବା ସୁବିଧା କରାଯିବ, ତା ଯେଉଁ ଗାଡ଼ି ସୁବିଧା କରାଯିବ। ସେତେବେଳେ ଯେତେବେଳେ ଆମେ କି ଫୋନ୍ କଲୁ CRP ମ୍ୟାଡ଼ାମଙ୍କଠିକି ଆଉ MBK, ସେ କହିଲେ ନାହିଁ କି ବସ୍ ସୁବିଧା ନାହିଁ, ତୁମେ ପଞ୍ଚାୟତ ଅଫିସ୍ ଆସ। ଆମେ କହିଲୁ ଆଜ୍ଞା ଦେଖ, ପଞ୍ଚାୟତ ଅଫିସ୍ ଯିବା ଯାହା, ଆମେ ଛେଣ୍ଡିପଦା ଯିବା, ତା ଏଠୁ ତ ଛେଣ୍ଡିପଦା 10 କିଲୋମିଟର, ପଞ୍ଚାୟତ ଅଫିସ୍ ବି 10 କିଲୋମିଟର, ଆମେ ତୁମ ପାଖ କ'ଣ ପାଇଁ ଯିବୁ। ଆମେ ଆମର ଛକ ଯାକେ ଯାଉଛୁ, ତଥାପି ଛକ ଯାକେ ଆସିଲୁ। ଛକ ଯାକେ ଆସିଲା ପରେ ହେଲେ ବି ଆମେ ପଚାରିଲୁ ଆଜ୍ଞା ଆମ ପାଇଁ ବସ୍ ନାହିଁ କି, ବସ୍ ଗାଡ଼ି କାହିଁକି କ'ଣ ପାଇଁ ନାହିଁ। ସେ କହିଲେ ଦେଖ, ବସ୍ ନେଇକି ତୁମକୁ ଯିବ, ଟିକେ ଅପେକ୍ଷା କର। ତଥାପି ଆମେ ଘଣ୍ଟେ ସମୟ ଅପେକ୍ଷା କଲୁ, ଘଣ୍ଟେ ପରେ ଅପେକ୍ଷା କଲା ପରେ ତଥାପି ବାଧ୍ୟ ହୋଇକି ଫୋନ୍ କଲୁ ଆଜ୍ଞା ଆମ ପାଇଁ କ'ଣ ବସ୍ ନାହିଁ କି। ସେ କହିଲେ ଦେଖ, ସେ ସରପଞ୍ଚ ବାବୁ କହୁଛନ୍ତି ନାହିଁ, ଥରେ ଗଲେ ବସ୍ ଆଉ ଥରେ ରିଟର୍ନ ଆସିବ ନାହିଁ। ଆମେ ଆସିଲୁ, ଏତି ଆମର ଅଭିଯୋଗ ଥିଲା ଯେ ଆମର CRP ମ୍ୟାଡ଼ାମ୍ କହିଲେ କି ଆମର ପଇସା ଆସିଛି, MBK କହିଲେ ପଇସା ଆସିଛି, ତାହେଲେ ଆମ ଯଦି ଯିବା ଆସିବା ସୁବିଧା ହେଲା ନାହିଁ, ଆମ ପଇସା କୁଆଡ଼େ ଗଲା। ଆମର MBK ଯଦି ପଇସା ଖାଇଲେ, ସିଏ କହୁଛି CRP ତୁମର ପଇସା ଖାଇଲେ, ଆମେ ସେଥିପାଇଁ ଅଭିଯୋଗ କରୁଛୁ ଆମ MBK ମ୍ୟାଡ଼ାମ୍କୁ, ଆମର ଦାବି ପୂରଣ କର, ତୁମେ ଆମ ବାଟ ଘାଟ ସୁବିଧା ନ କରି ତୁମେ କ'ଣ ପାଇଁ ଆମକୁ କିଛି ନ କହି ଆମେ ସେଥିପାଇଁ ତାଲା ପକେଇଲୁ ଆମର ପଞ୍ଚାୟତ ଅଫିସ। ଯେତେବେଳେ ପାଣ୍ଡିଆନ ସାର୍ ଆସିଲେ, ପାଣ୍ଡିଆନ ସାର୍ ସବୁ SHG ଗ୍ରୁପକୁ ଡାକିଥିଲେ ଯେ ମୋର କେତେଟା SHG ଗ୍ରୁପ ଆସିଲେ ମୁଁ ଦେଖିବି, ଆଉ ପ୍ରତ୍ୟେକ SHG ଗ୍ରୁପକୁ 15,000 ଆଲାଉନ୍ସ ବି କରିଥିଲେ। ସେଇଟା ଯେଉଁ ଜାଣିଲେ MBK ମ୍ୟାଡ଼ାମ୍ଙ୍କୁ ଆସିଲା ଫୋନ୍ ଆସିଲା, MBK ମ୍ୟାଡ଼ାମ୍ ଯେଉଁ CRPଙ୍କୁ ଜଣେଇଲେ, CRP ଆମକୁ ଜଣେଇଲେ ଯେ ତୁମ ଗ୍ରୁପ୍ର ମେମ୍ବର 10 ଜଣ ଯାକ ଆଉ ବସ୍ ପଠେଇବେ, ପାଣ୍ଡିଆନ ସାର୍ ଆସୁଛନ୍ତି, ପାଣ୍ଡିଆନ ସାର୍ ଡାକିଛନ୍ତି, ଆଉ ତୁମେ ମେମ୍ବର 10 ଜଣ ତୁମର ବାହାରିକି ଆସିବ, ବସ୍ ଯିବ, ବସ୍ ନେବ, ଆଉ ବସ୍ ବି ଆଣିକି ଛାଡ଼ିଦେବ, ଆଉ ଖାଇବା ସୁବିଧା ବି ଫ୍ରି ଅଛି, ମାନେ ସବୁ ସୁବିଧା ଅଛି କହିଲେ। ହେଲେ ଦେଖିଲା ବେଳକୁ ବସ୍ ସୁବିଧା ନାହିଁ, ସେ କହିଲେ ପଞ୍ଚାୟତ ଅଫିସ୍ ପାଖକୁ ଆସ। ଆମେ ବି ରାଜି ହେଲୁ, ତାଙ୍କ କଥାରେ ବି ରାଜି ହେଲୁ ଯେ ଆମେ ପଞ୍ଚାୟତ ଅଫିସ୍କୁ ଯିବୁ, ତଥାପି ପୁଣି ଫୋନ୍ କଲେ ଯେ ନାହିଁ, ତୁମେ ପଞ୍ଚାୟତ ଅଫିସ୍ ଯାକ ନାହିଁ, ଚାରି ଛକ ଯାକରେ ଆସ, ଆମେ ଚାରି ଛକଟିକି ବସ୍ ପଠେଇବୁ। ସେ ଚାରି ଛକ ବି ବସ୍ ପଠେଇଲାନି, ତାପରେ ଅପେକ୍ଷା କଲୁ, ଅପେକ୍ଷା ପରେ ଆମେ ଫୋନ୍ କଲୁ, ଫୋନ୍ କଲୁ CRP ମ୍ୟାଡ଼ାମ୍ କ'ଣ ହେଲା, ବସ୍ ଆସିଲାନି, ଆମେ ହେଠି ୱେଟ୍ କରିଛୁ। ତାପରେ ସେ କହିଲା ଆଉ ସରପଞ୍ଚ ବସ୍ ଥରେ ଆସିଲା ମାସକୁଟା ପଞ୍ଚାୟତକୁ, ତାପରେ ସରପଞ୍ଚ ମନା କଲେ ଯା ଆଉ ବସ୍ ଯିବନି, ତାହେଲେ ଆମେ କେମିତି ଯିବୁ କହିଲା। ଆଉ ତାପରେ CRP ମ୍ୟାଡ଼ାମ୍ କହିଲେ ତୁମେ ଆଉ ମୁଁ ଆଉ କ'ଣ କରିବି, ତୁମେ ଯେମିତି ହେଲେ ତୁମେ ଯେମିତି ପାରୁଛ ସେମିତି ନିଜ ସୁବିଧାରେ ଯାଅ। ସେମିତି ଆଜ୍ଞା ଆମେ ଛେଣ୍ଡିପଦା ନିଜ ସୁବିଧାରେ ଆମେ ଚାଲି ଚାଲିକି ଗଲୁ ଆଜ୍ଞା, ବହୁତ ଶୋଷରେ, ମାନେ ଖରା କେମିତି, ଆମେ ନିଜ ଶୋଷରେ ଆସିଛୁ, ଭୋକରେ ଆସିଛୁ, ଜଣେ ଜଣେ ବି ସେନ୍ସଲେସ୍ ହେଇଯାଇଛନ୍ତି। ସେଠିକି ବି ଗଲୁ, ସେଠି ବି ପାର୍ଲର ସୁବିଧା ନଥାଏ। ଆଜ୍ଞା, ଏସବୁ ଘଟଣା ଆପଣଙ୍କୁ ଯେଉଁମାନେ ଡାକିଛନ୍ତି, ଏଥିରେ ଦାୟୀ କିଏ ବୋଲି ଭାବୁଛନ୍ତି? ଦାୟୀ ଆମ ପଞ୍ଚାୟତକୁ, ଆମ ପଞ୍ଚାୟତରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନଙ୍କୁ, ସବୁ ପଞ୍ଚାୟତକୁ ଆସିଲା, ତାହେଲେ ଆମେ କ'ଣ ମାଛକୁଟା ପଞ୍ଚାୟତକୁ ଆସି ନାହିଁ କି? ଯଦି ଆସିଛି ତାହେଲେ ନେତାମାନଙ୍କର ଟିକେ ଅଧିକାର କ'ଣ ଅଛି? ଆମେ ସବୁବେଳେ ନେତାକୁ ଦୋଷ ଦେଉଛୁ ଯେ ଏଇଟା ଆମର ଲେଡ଼ିଜ୍ମାନଙ୍କର କାମ, ଲେଡ଼ିଜ୍ ସବୁ ଲେଡ଼ିଜ୍ମାନେ ବସ୍ରେ ଯିବେ, ବସ୍ରେ ଆସିବେ, ସବୁ ସମସ୍ତଙ୍କ ପାଇଁ ସବୁ ସୁବିଧା ହେଲା, ତାହେଲେ ଆମ ପଞ୍ଚାୟତରେ ଆମକୁ କ'ଣ ପାଇଁ ସୁବିଧା ମିଳିଲାନି? ଆଜ୍ଞା, ଏ ବାବଦରେ ଆପଣ ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ମେସେଜ୍? ଆମେ ଏଇ ପଞ୍ଚାୟତ ମାଛକୁଟା ପଞ୍ଚାୟତରୁ ଆମକୁ କିଛି ବି ମିଳୁନି, ତାହେଲେ ଆମର କ'ଣ ଅଧିକାର ନାହିଁ କି? ଆମର କିଛି ସୁବିଧା ଆପଣ ଯଦି ସୁବିଧା କରିବେ ତାହେଲେ ଆମେ, ସେଇଥିପାଇଁ ଆମେ ଏଇଟା ଜଣାଇବା ପାଇଁ ଆସୁଛୁ।
ପଞ୍ଚାୟତରେ ତାଲା ପକାଇବାର କାରଣ ହେଇକି ଯେ ମୁଁ 10 ତାରିଖ ଦିନ ପାଣ୍ଡିଆନ ସାର ଆସିଥିଲେ ସେଥିପାଇଁ ଆମ ଏସ୍ଏଚ୍ଜି ମାନଙ୍କୁ ଡକା ହୋଇଥିଲା ଆମ ସିଆର୍ପି ଏମ୍ପିକେ ମ୍ୟାଡ଼ାମ୍ ଡକେଇଥିଲେ ଆମକୁ କହିଲେ ଯେ ବସ୍ ଯିବ ଆପଣଙ୍କ ଗାଁକୁ ଆପଣ ଆସିବେ ଦେଖିଲା ବେଳକୁ ଆମ ଗାଁକୁ ବସ୍ ଗଲାନି କହିଲେ ନା ଆପଣ ଛକ ଯାକେ ଆସନ୍ତୁ ଛକ ଯାକେ ଆସିବା ଭିତରେ ସେ ବସ୍ ପୁରା ମନା କଲେ ଖାଲି ବସ୍ ପାଇଁ କହିଥିଲେ ନା ଆଉ କିଛି ବସ୍ କହିଥିଲେ ସେ କହିଲେ ନା ତୁମ ଏସ୍ଏଚ୍ଜିକୁ 15,000 ଆସିବ ଆଉ ଯେଉଁ ଖାଇବା ପାଇଁ ଆସିବ ଖାଇବାକୁ ଦିଆଯିବ ଲୁଗା ବି ଦିଆଯିବ ଏମିତି ସବୁ କହିଥିଲେ ଏବେ ସେ ସବୁ ନଦେଲା ପରେ ଆପଣ ମାନେ ଯାଇଥିଲେ ହଁ ଯାଇଥିଲୁ ଆମେ ଆମକୁ ବସ୍ ଦେଲେ ମନା କଲେ ପୁଣି କଲେ ନା ଆଉ ତମ ଏଠିକି ବସ୍ ଯିବନି ଆମେ ନିଜେ ନିଜେ ଚାଲି ଛୁଆମାନଙ୍କୁ ଧରିକି ଚାଲି ଚାଲି ଯାଇଥିଲୁ ସେଠି କ'ଣ କେମିତି ବ୍ୟବସ୍ଥା ଥିଲା ବ୍ୟବସ୍ଥା କିଛି ବି ନୁହଁ ପାଣି ଟିକେ ବ୍ୟବସ୍ଥା ନାହିଁ ଆମେ ସେମିତି ଭୋକ ଶୋଷରେ ଆସିଲୁ କେତେ ବାଟ ଯାଇଥିଲେ ଚାଲି ଚାଲି କେତେ ବାଟ ଚାଲି ଚାଲି 10 କିଲୋମିଟର ଚାଲି ଚାଲି ଯାଇଥିଲେ 10 କିଲୋମିଟର ଚାଲି ଚାଲି ଆସିଲୁ ଆଜି ତାଲା ପକାଇବାର ଉଦ୍ଦେଶ୍ୟ କ'ଣ ଆମକୁ ଉଦ୍ଦେଶ୍ୟ ଯେ ଆମ ପଞ୍ଚାୟତରେ ଆମକୁ କ'ଣ ପାଇଁ ବସ୍ ଦେଲେନି ଆମ ପଞ୍ଚାୟତର ଆମ କଥା କିଛି ବୁଝାଯାଉନି